ଆଜି ଏତେ କାଦୁଅରେ ଯିବାକୁ ପଡିବ ବୋଲି ମୁଁ ତ କେବେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ବିଲରେ ରୁଆ ଚାଲିଛି ଆଉ ବିଲରେ ବହୁତ ଲୋକ କାମ କରୁଛନ୍ତି। ସେଥିପାଇଁ ମା ମତେ କହିଲେ ସମସ୍ତଙ୍କ ପାଇଁ ବିଲକୁ ଖାଇବା ନେଇକି ଯିବା ପାଇଁ। ବାପରେ, ବିଲକୁ ଗଲା ବେଳେ ଯେଉଁ କାଦୁଅ ହୋଇଥିଲା, ମୁଁ ତ ମୋ ଗୋଡ କାଢି ପାରୁନଥିଲି। ଏମିତି କାଦୁଅ ଦେଖି ମୋ ସାନ ଭାଇ ଆଦୌ ଗଲା ନାହିଁ। ହେଲେ ମତେ ତ ଯିବାକୁ ହିଁ ଥିଲା, କାରଣ ଦ୍ୱିପହର ସମୟ ହୋଇଯାଇଥିଲା ଆଉ ବିଲରେ କାମ କରୁଥିବା ଲୋକମାନଙ୍କୁ ବହୁତ ଭୋକ ଲାଗୁଥିବ। ସତରେ ସାଙ୍ଗମାନେ, ଯେଉଁମାନେ ଦିନ ରାତି ଏମିତି ବିଲରେ କାମ କରୁଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି ତାହା ଆଜି ନିଜ ଆଖିରେ ଦେଖିଲି। ସେମାନଙ୍କୁ ଟିକେ ଶାନ୍ତିରେ ବସି ଖାଇବାକୁ ବି ସମୟ ମିଳୁନି। ଦେଖୁନାହାନ୍ତି, କାମ ଭିତରୁ ଆସି ସେମିତି ସେଠି ଛିଡା ହୋଇ ଚଟାପଟ ଦୁଇ ଗୁଣ୍ଡା ଖାଇଦେଲେ ଆଉ ପୁଣି ଥରେ ବିଲକୁ ଓହ୍ଲାଇଲେ କାମ କରିବା ପାଇଁ। ସତରେ ସାଙ୍ଗମାନେ, ଏଇ ଚାଷୀ ଭାଇମାନେ ହେଉଛନ୍ତି ଆମ ସମାଜର ପ୍ରକୃତ ଭଗବାନ। ଆମେ ତ ଏୟାର କଣ୍ଡିସନରେ ବସି ଶାନ୍ତିରେ ଭାତ ଗଣ୍ଡେ ଖାଇପାରୁଛୁ, ହେଲେ ସେଇ ଭାତ ଗୁଣ୍ଡାକୁ ଆମ ଥାଳିକୁ ଆଣିବା ପାଇଁ ଏମାନେ ଦିନ ରାତି କାଦୁଅ, ଖରା ଆଉ ବର୍ଷାକୁ ଆପଣାଇ ନିଅନ୍ତି। ନିଜ ପେଟକୁ ଓଦା ରଖି, ନିଜେ କଷ୍ଟ ସହି ସେମାନେ ସାରା ଦୁନିଆର ପେଟ ଭରନ୍ତି। ସେଥିପାଇଁ ତ କୁହାଯାଏ, ଜୟ ଯବାନ ଜୟ କିଷାନ। ଏମାନଙ୍କ ପରିଶ୍ରମ ଓ ଝାଳ ବୁହା ଟିପାକୁ ମୋର କୋଟି କୋଟି ପ୍ରଣାମ। ତେବେ ସାଙ୍ଗମାନେ, ଆମର ତ ରୁଆ କାମ ପୁରା ସରିବାକୁ ବସିଲାଣି। ଆପଣଙ୍କର ରୁଆ କାମ କେତେ ବାଟ ଗଲାଣି? କାହା କାହା ଘରେ ଚାଷ କାମ ଚାଲିଛି, ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।